ଆଜି ମୁଁ ଚାଲିଲି ମୂଲ ଲାଗିବାକୁ। କ'ଣ ସତରେ ଭାବିଲେ କି? ନାଇଁ, ମୁଁ ମଜା କରୁଥିଲି। ଯେହେତୁ ଗ୍ରହଣ ଲାଗିଥିଲା, ସେଥିପାଇଁ ଘର ଦ୍ୱାର ପୋଛାପୋଛି କରି ସକାଳୁ ଚୁଟି ସଫା କରି ଗାଧେଇ ପଡ଼ିଥିଲି ଆଉ ଠାକୁର ପୂଜା କରିଦେଇଥିଲି। ଯେହେତୁ ସକାଳୁ ଆଜି ଏତେ ସାରା କାମ ଥିଲା, ସେଥିପାଇଁ ରୋଷେଇ କରିବାକୁ ସମୟ ହେଲାନି। ସ୍ୱାମୀ ଆଣି ଦେଇଥିଲେ ଇଟିଲି, ବରା ଆଉ ଘୁଗୁନି, ତାକୁ ଖାଇ ଦେଇଥିଲୁ। ଆଉ ତାପରେ ମୁଁ ଖରାବେଳ ପାଇଁ ରୋଷେଇ କରିଥିଲି। ଖରାବେଳ ପାଇଁ ଆଜି ଗରମ ଗରମ ଭାତ, ତା ସହିତ ହରଡ଼ ଡାଲି ଆଉ କଲରା ଆଳୁ ଭଜା କରିଥିଲି, ତା ସହିତ ଅମୃତଭଣ୍ଡା ଆଳୁ ଭଜି ଦେଇଥିଲି। ତାପରେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଶୋଇକି ଉଠିଲା ବେଳକୁ 4:30 ଉପରେ ହେଇଯାଇଥିଲା। ତେଣୁ ଜଲ୍ଦି ଜଲ୍ଦି ବଗିଚାକୁ ପଳେଇଥିଲି ଆଉ ଗାର୍ଡେନିଂ ଭିଡ଼ିଓ ସୁଟ୍ କରିଥିଲି। ମୋର ଗାର୍ଡେନିଂ ଚ୍ୟାନେଲ୍ ଅଛି ଗାୟତ୍ରୀ ଷ୍ଟ୍ରିମ୍ ଗାର୍ଡେନ୍, ଚାହିଁଲେ ଆପଣମାନେ ଦେଖିପାରିବେ। ଆଉ କିଛି ଗେଣ୍ଡୁ ଡାଳ କାଟିକି ଲଗେଇ ଦେଇଥିଲି ମଧ୍ୟ। ବଗିଚାରେ ଆଜି ଗୋଟେ ବହୁତ ସୁନ୍ଦର ଭେରାଇଟିର ମନ୍ଦାର ଫୁଟିଥିଲା। କେତେ ସୁନ୍ଦର ଆଉ କେତେ ବଡ଼ ସାଇଜ୍ର ଦେଖିପାରୁଥିବେ। ସନ୍ଧ୍ୟାବେଳେ ସବୁ କାମ ସରିଲା ପରେ ଟିକେ ଆଜି କ୍ଷୀର ଚା ପିଇବା ପାଇଁ ଇଚ୍ଛା ହେଲା, ଯେହେତୁ ବହୁତ ଜୋରରେ ଥଣ୍ଡା ହେଇଯାଇଥିଲା, ତେଣୁ ବସିକି ପିଇ ଦେଇଥିଲି। ଆଉ ବ୍ଲାଉଜ୍ ପିସ୍କୁ କାଟି ଦେଇଥିଲି, କିନ୍ତୁ ସିଲେଇ କରିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ରଖିଦେଇଥିଲି। ରାତିରେ ଖିଆପିଆ ସରିବା ପରେ ପାଖାପାଖି 1ରୁ 1.5 ଲିଟରର କ୍ଷୀର ଥିଲା, ତାକୁ ପନିର କାଟିବା ପାଇଁ ବସି ଯାଇଥିଲୁ। ଆଉ ସେ 1ରୁ 1.5 ଲିଟରର କ୍ଷୀରରୁ ପାଖାପାଖି ଏତିକି ପନିର ବାହାରିଲା। ପନିର ତ ଓଜନ କରିନି, ଆପଣମାନେ ଦେଖିପାରୁଥିବେ କେତିକି।